ହଁ ସନାଇ ମୁଁ ବାହାରିକି ପଳେଇ ଆସିଛି। ଆଉ ଏ ଟ୍ରେନ୍ ଆମ ଗାଁ ଦେଇକି ଯାଉଛି, ମୁଁ ଏଇଠି ହାତ ଟେକିଦେଲେ ଲୋକାଲ୍ ଟ୍ରେନ୍ଟା ରହିବନି। ଆଉ ତାହେଲେ ମୋତେ ରେଲୱେ ଷ୍ଟେସନ୍ ଯିବାକୁ ପଡ଼ିବ। ହଉ ହଉ। ଆଉ ଟିକେଟ୍ ମାନେ ଟ୍ରେନ୍ରେ ବସିଲା ପରେ କଣ୍ଡକ୍ଟର ଆସିକି ତ ଟିକେଟ୍ କାଟିବେ। ଆଉ ଟ୍ରେନ୍ରେ କଣ୍ଡକ୍ଟର ନାହିଁ। ସେଠି କାଉଣ୍ଟରରୁ ଟିକେଟ୍ ଖଣ୍ଡେ କାଟିକି ନେଇକି ତାପରେ ଟ୍ରେନ୍ରେ ଯିବି। ହଉ ହଉ ହଉ। ହଁ ମୋର ଏଇଟା ପ୍ରଥମ ଟ୍ରେନ୍ ଯାତ୍ରା ତ, ତେଣୁକରି ସନାଇକି ପଚାରିକି ଟିକେ ବୁଝୁଛି। ଆଉ ଚ୍ୟାନେଲ୍ଟି କେମିତି ଲାଗୁଛି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକିନା ମୁଁ ପ୍ରଥମେ ଟ୍ରେନ୍ରେ ଯିବି। ତେଣୁକରି ମୁଁ ଜାଣିନାହିଁ ଯେ ବସ୍ରେ କଣ୍ଡକ୍ଟର ଟିକେଟ୍ କାଟନ୍ତି, ଟ୍ରେନ୍ରେ କଣ୍ଡକ୍ଟର କାଳେ ନାହାନ୍ତି। ସନାଇ କହୁଛି ଆଉ ତାହେଲେ କାଉଣ୍ଟର କେଉଁଠି ଥିବ, ସେଠି ରେଲୱେ ଷ୍ଟେସନରୁ କେତେ ଦୂରରେ କାଉଣ୍ଟର ଥିବ କି ଜାଣେ, ପୁଣି କାଉଣ୍ଟରରୁ ଟିକେଟ୍ ଖଣ୍ଡେ କାଟିକି ଟ୍ରେନ୍ରେ ମୋତେ ଯିବାକୁ ପଡ଼ିବ। ମୁଁ ଯାଉଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଫେରିଲା ବେଳକୁ ସବସ୍କ୍ରାଇବ୍ ଟିକେ କରିଦେଇଥିବେ।